ଆମେ ପ୍ରଥମେ ଦରଦାମ ଉପରେ ଉତ୍ଥାପନ କରିବୁ। ଅତିଷ୍ଠ ହୋଇଗଲା ସାରୁ କିଲୋ 80, ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଲୋକ ବଞ୍ଚିବେ କେମିତି? ଗହମ ବଢ଼ିଲା, ଅଟା ବଢ଼ିଲା, ସୁଜି ବଢ଼ିଲା, ଚାଉଳ ବଢ଼ିଲା ଦାମ, କ'ଣ କରିବେ ଗରିବ ଲୋକ? ତାପରେ ଉତ୍ଥାପନ କରୁ ଦ୍ୱିତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ଗଞ୍ଜେଇ ଧରାହେଉଛି, ଡେଲି ବ୍ରାଉନ୍ ସୁଗର, ଗାଁ ଗହଳି ବ୍ୟାପିଗଲାଣି, ଦୟନୀୟ ଅବସ୍ଥା, ଗାଁ ଗହଳିରେ ସବୁ ପାନ ଦୋକାନ, ଚା ଦୋକାନ ବିକ୍ରି ହେଉଛି। ତୃତୀୟ ବେକାର ସମସ୍ୟା, 4 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଏଇନା ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ନିଶା ଫିସା ଖାଇ ବେକାର ବସି ଖାଲି ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ତାପରେ ଚାଷୀ ହତାଶ, ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବିହନ ନାହିଁ, ଇଆଡ଼େ ସାର ନାହିଁ, ଔଷଧ ନାହିଁ, କିଛି ଖାଲି ନାହିଁ, ନାହିଁରେ ଚାଲିଛି କୃଷି। ଜଳ ନାହିଁ, ପାଣି ନାହିଁ, ଲିଫ୍ଟ ଇରିଗେସନ୍ ନାହିଁ, ବାୟୁ ଇରିଗେସନ୍ ନାହିଁ, ଜଳ ଇଏ ପ୍ରୋଜେକ୍ଟ ନାହିଁ, କେନାଲ ନାହିଁ, ଦାରୁଣ ଦୁଃଖ। ଏହାରି ଉପରେ ବିଧାନସଭାରେ ଉତ୍ଥାପନ କରାଯିବ। ଆଇ ଇଏ କେଉଁ ସଚିବ କେଉଁଦିନ ଯାଇଥିଲେ କେଉଁଠିକି? ହଏ ଚିଫ୍ ସେକ୍ରେଟେରୀ, ଏ ପାଣ୍ଡିଆନ, ଏ ନବୀନ ପଟ୍ଟନାୟକ, ଆଗରୁ କରୁଥିଲେ ସଚିବମାନେ ଯିବେ ପଞ୍ଚାୟତ, ଯାଇଛନ୍ତି ଯାଇଛନ୍ତି ବ୍ଲକକୁ ଯିବେ ସଚିବମାନେ ଯାଇଛନ୍ତି, ସବ ଡିଭିଜନ ଯାଇଛନ୍ତି, ଆଉ ଇଏ ଯିବେ ମଣ୍ଡି ଅଲାଜୁକ ଅର୍ଡ଼ର। ଏ ଚିଫ୍ ସେକ୍ରେଟେରୀ ମାନେ ଚଷା ଲୋକ, ଖଣ୍ଡାୟତ ଲୋକ, ଆମ ଜାତିର ଲୋକ, କିନ୍ତୁ ଭିଡ଼କୁ ନୁହଁ। ଇଏ ହେ ସେକ୍ରେଟେରୀ ମାନଙ୍କୁ ଅର୍ଡ଼ର କ'ଣ ସେକ୍ରେଟେରୀ ଗଲେ? କେଉଁ ସେକ୍ରେଟେରୀ ଗଲାଣି ମଣ୍ଡି ଏପର୍ଯ୍ୟନ୍ତ? 10 ଦିନ ହେଲାଣି ଅର୍ଡ଼ର ହେଲାଣି, କାହିଁ ଯେଉଁଗୁଡ଼ାକ ଲୋକେ ନ ମାନିବେ, ଯେଉଁ ସଚିବମାନେ ଫାଲତୁ ଅର୍ଡ଼ର କାହିଁ କରିବ, ଅପଦସ୍ତ ହେବ। ତଥାପି ଓଡ଼ିଶା ଆମର ରେଡ଼ି, ଏ ଜଗନ୍ନାଥଙ୍କ ରାଜ୍ୟ, କାହାର ସାହାଯ୍ୟ ଦରକାର ନାହିଁ।